ପ୍ରିୟ ଛାତ୍ରଛାତ୍ରୀଗଣ, ମୋ ଚ୍ୟାନେଲକୁ ତମ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଓଡ଼ିଆରେ ଗୋଟେ ଟପିକ୍ ପଢ଼ିବା, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜୀବନୀ ଉପରେ ଆଧାରିତ ବିଷୟଟିଏ ଆଜି ମୁଁ ତମମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଫକୀର ମୋହନ ସେନାପତିଙ୍କ ଜୀବନ ଘଟଣା ବହୁଳ ଥିଲା। ସେଇ ଘଟଣା ବହୁଳ ଜୀବନ ଭିତରୁ କି କିଞ୍ଚିତ ମାତ୍ର ଅଂଶ ମୁଁ ଆଜି ତମମାନଙ୍କ ଆଗରେ ଉପସ୍ଥାପନ କରୁଛି। କେହି ଯଦି ତବେ କେବେ ପଚାରେ ତମକୁ କିବା ତମ ପରିଚୟ, ଆମେ ହସି ହସି କହିବା ସକଳେ ଆମେ ସବୁ ଭାରତୀୟ। ଜଗତେ ସରସ ଭାରତ କମଳ, ତାମଥି କେଶର ପୂର୍ଣ୍ଣ ନୀଳାଚଳ। ତେଣୁ ନୀଳାଚଳବାସୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କରକମଳରେ ପ୍ରଥମେ ମଥାନତ କରି ମୁଁ ମୋ ଟପିକଟିକୁ ଆରମ୍ଭ କରିବାକୁ ଯାଉଛି। ଆଶା କରେ ତମେ ସମସ୍ତେ ମୋତେ ସହଯୋଗ କରିବ। ପ୍ରଥମେ ଫକୀର ମୋହନ ତାଙ୍କ ଜୀବନରେ କିଛି ଦିନ ପାଇଁ ଦିୱାନ ଭାବରେ କାର୍ଯ୍ୟରତ ଥିଲେ କେଉଁଝର ପ୍ରଦେଶରେ। ସ୍ୱାଧୀନତା ଆଗରୁ କେଉଁଝରରେ ଏକ ପ୍ରଜାମଳି ହେଇଥିଲା। ସେହି ସମୟରେ କେନ୍ଦୁଝର ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଏବଂ ତାର ଶାସକ ଥିଲେ ଜଣେ ରାଜା। ରାଜା ଓ ରାଜ କର୍ମଚାରୀଙ୍କ ଅତ୍ୟାଚାର ଅଥୟ ହେବାରୁ ସେହି ଅତ୍ୟାଚାର ବିରୋଧରେ ପ୍ରଜାମାନେ ମେଳି କରି ରାଜାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ରାଜା ଭୟରେ ପଳାୟନ କଲେ, ମାତ୍ର ଧରା ପଡ଼ିଗଲେ ଦିୱାନ। ସେ ଦିୱାନ ଜଣକ କିଏ? ଫକୀର ମୋହନ ସେନାପତି। ଓକେ, ଦିୱାନକୁ ପ୍ରଜାମାନେ କାବୁ କରିନେଲେ ଏବଂ ଦିୱାନକୁ ବିଦ୍ରୋହୀମାନେ କାବୁ କରିନେଲେ ଏବଂ ତାଙ୍କ ମୁଖିଆ ସର୍ଦ୍ଦାରଙ୍କ ପାଖକୁ ନେଇଗଲେ। ଦିୱାନ ଗୁହାରୀଙ୍କୁ ଦିୱାନ ସର୍ଦ୍ଦାରଙ୍କୁ ଗୁହାରି କରି କହିଲା, ହଜୁର, ଆପଣ ହେଉଛନ୍ତି କେଉଁଝରର ରାଜା, ମୁଁ ହେଉଛି ଆପଣଙ୍କ ଚାକର। ରାଜାଙ୍କ ଅଧୀନରେ ମୁଁ ଦେୱାନ କାର୍ଯ୍ୟ କରୁଥିଲି। ଆଜି ରାଜାଙ୍କୁ ଆପଣ ଘଉଡ଼େଇ ଦେଇଛନ୍ତି। ବହୁତ କମ୍ ଦିନ ଭିତରେ ଆପଣ ନିଶ୍ଚୟ ରାଜଗାଦିରେ ବସିବେ। ସେତେବେଳେ ଆପଣଙ୍କୁ ନିଶ୍ଚୟ ଜଣେ ଦିୱାନଙ୍କ ଆବଶ୍ୟକ ପଡ଼ିବ। ତେଣୁ ଆପଣ ମୋତେ ହତ୍ୟା ନ କରି ଆପଣଙ୍କ ଅଧୀନରେ ମୋତେ ଦିୱାନ ଭାବରେ ରଖିଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବି। ଦିୱାନଙ୍କ କଥା ଶୁଣି ସର୍ଦ୍ଦାର ମୋହିତ ହେଲେ ଏବଂ ଆଦେଶ ଦେଇ ତାଙ୍କ ଲୋକମାନଙ୍କୁ ଆଦେଶ ଦେଲେ ଯେ ସର୍ଦ୍ଦାରଙ୍କୁ କଡ଼ା ପହରା ଭିତରେ ବନ୍ଦୀ କରି ରଖିବାକୁ। କହିଲେ ଯେ ତାଙ୍କୁ ତମେ କଡ଼ା ପହରା ଭିତରେ ବନ୍ଦୀ କରି ରଖ। ଓକେ, ଏଇ ଆଦେଶ ପରେ ଦିୱାନକୁ ସ୍ୱତନ୍ତ୍ର ଘରେ ବନ୍ଦୀ କରି ରଖାଗଲା। ଦିୱାନଙ୍କ ବିରୁଦ୍ଧରେ ମେଳିଆ ଲୋକମାନେ ରାଜା ଓ ରାଜନଗର ବିରୁଦ୍ଧରେ ସବୁବେଳେ କଥାବାର୍ତ୍ତା ହେଉଥିଲେ। ଯେ କ'ଣ କଥାବାର୍ତ୍ତା ହେଉଥିଲେ? କେମିତି ରାଜା ତ ନାହାନ୍ତି, ରାଜନଗରକୁ ପଶି କେମିତି ରାଜନଗରରେ ଯେତେ ଧନ ସମ୍ପତ୍ତି ସବୁ ଲୁଣ୍ଠନ କରିବେ ସେ ବିଷୟରେ ସେମାନେ ଗୁପ୍ତ ପରାମର୍ଶ ହେଉଥିଲେ। ମାତ୍ର ଦିୱାନ ବହୁତ ଚାଲାକ ଥିଲେ। ସେ ସବୁ ଶୁଣି ମଧ୍ୟ ନୀରବ ରହୁଥିଲେ। ସେ କେବେ ପାଟି ଫିଟଉନଥିଲେ, କାରଣ ସେ ଭଲ ଭାବେ ଜାଣିଥିଲେ ଏହା ତାଙ୍କ ପାଇଁ ବିପଦ ସୃଷ୍ଟି କରିବ। ଯଦି ସିଏ ରାଜାଙ୍କ ସପକ୍ଷରେ କହନ୍ତି ତାହେଲେ ସେ ହତ୍ୟା ହେଇଯିବେ, ତାଙ୍କୁ ହତ୍ୟା କରାଯିବ। ଯଦି ରାଜାଙ୍କ ବିପକ୍ଷରେ ସେମାନେ କହନ୍ତି, ଯଦି ସେ କହନ୍ତି ତାହେଲେ ସେ ଏଇଆ ହେବ, ସେ ତାଙ୍କର ଲାଭ ହେଇପାରେ, କିନ୍ତୁ ହୁଏତ ବେଳେବେଳେ କଥା ମଧ୍ୟ ବିପରୀତ ହେଇଯାଏ। ତାଙ୍କୁ ଚାଟୁକାର ବୋଲି ଭାବି ହୁଏତ ତାଙ୍କୁ ସର୍ଦ୍ଦାର ହତ୍ୟା କରିବେ। ତେଣୁ ସିଏ ଭାବିଲେ ନୀରବତା ହିଁ ସର୍ବଶ୍ରେଷ୍ଠ ଭୂଷଣ, ତେଣୁ ଚୁପଚାପ ରହିବାଟା ଭଲ। ସବୁଦିନେ ସର୍ଦ୍ଦାର ଦିୱାନକୁ ଭେଟିବାକୁ ଆସୁଥିଲେ। ସର୍ଦ୍ଦାର କ'ଣ କରୁଥିଲେ? ସେ ସେଠି ରହୁନଥିଲେ, ଦିୱାନ ଯେଉଁଠି ଥିଲେ ସବୁଦିନ ଆସି ତାଙ୍କୁ ଭେଟିକି ଯାଉଥିଲେ। ହଁ, ଏମିତି ଦିନେ ସର୍ଦ୍ଦାର ଦିୱାନକୁ ଭେଟିବାକୁ ଆସିଥିବା ବେଳେ ଦିୱାନ ସର୍ଦ୍ଦାରଙ୍କୁ ଅନୁନୟ କରି କହିଲେ, ମୋତେ ଯଦି ଆପଣ ଅନୁମତି ଦେବେ ତେବେ ମୁଁ ଗାଁରୁ କିଛି ପାନ ମଗେଇବି, ଆପଣ ମଧ୍ୟ ପାନ ଖାଇବେ। ଯଦି ଆପଣ ଅନୁମତି ଦିଅନ୍ତେ ମୁଁ ଘରକୁ ଏ ବିଷୟରେ ଚିଠିଟିଏ ଲେଖିବି। ସର୍ଦ୍ଦାର ଭାବିଲେ ଏଥିରେ ତ କିଛି ଅସୁବିଧା ନାହିଁ, ପାନ ମଗେଇବା ପାଇଁ ଚିଠିଟା ଲେଖିବେ କ'ଣ ଅସୁବିଧା? ତେଣୁ ସେ ସର୍ଦ୍ଦାରଙ୍କୁ ଅନୁମତି ନା, ଦିୱାନକୁ ଅନୁମତି ଦେଲେ। ସେତେବେଳକୁ କିଛି ଦିନ ରହିଲା ପରେ ସର୍ଦ୍ଦାରଙ୍କର ମଧ୍ୟ ଦିୱାନ ପ୍ରତି କିଛିଟା ବିଶ୍ୱାସ ଭାଜନ ହୋଇଯାଏ, ବିଶ୍ୱାସ ହେଇଯାଇଥିଲା। କାରଣ ସେ ଜାଣିଥିଲେ ଅଳ୍ପ ଦିନ ପରେ ମୁଁ ତ ରାଜା ହେବି, ମୋ ଅଧୀନରେ ଇଏ ଦିୱାନ ରହିବେ। ତେଣୁ ଆସ୍ତେ ଆସ୍ତେ ସେ ତାଙ୍କ ପ୍ରତି ମଧ୍ୟ କ୍ଲୋଜ୍ ହେଇଯାଇଥିଲେ। ତେଣୁ ପ୍ରଥମେ ଯେମିତି କଡ଼ା ଆଦେଶ ଦେଉଥିଲେ, ଆସ୍ତେ ଆସ୍ତେ ସେ କୋହଳ ମନୋବୃତ୍ତି ତାଙ୍କ ପ୍ରତି ତାଙ୍କର ଥିଲା। ତେଣୁ ସେ ହଁ ବୋଲି କହିଥିଲେ। ଏକଥା ଶୁଣି ଦିୱାନ ଘରକୁ ଚିଠି ଲେଖିଥିଲେ। ସେ ଚିଠି ଗୋଟେ ଚିଠିରେ କ'ଣ ଲେଖିଲେ? ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତ୍ୟାନ୍ତ ଦରକାର। ଅତି ଶୀଘ୍ର 100 ପାନ ଓ 200 ଗୁଆ ପଠାଇବୁ। ଉତ୍ତର ପଟୁ ମହାର କରି ଆଖୁବାଡ଼ିକୁ ପାଣି ବୁହାଇବୁ, ନହେଲେ ଆଖୁବାଡ଼ି ବିନାଶ ହେଇଯିବ ଜାଣିଥା। ମୁଁ ଆଉ ଥରେ ରିପିଟ୍ କରୁଛି, ସେ ଚିଠିର ସାରାଂଶ ଏଇଆ ଥିଲା, ଏଇଆ ଲେଖିଥିଲେ: ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତାନ୍ତ ଦରକାର, ଅତି ଶୀଘ୍ର 100 ପାନ ଓ 200 ଗୁଆ ପଠେଇବୁ, ଉତ୍ତର ପଟୁ ମହାରା କରି ଆଖୁବାଡ଼ିକୁ ଶୀଘ୍ର ପାଣି ବୁହାଇବୁ, ନହେଲେ ଆଖୁବାଡ଼ି ବିନାଶ ହେଇଯିବ ଜାଣିଥା। ସର୍ଦ୍ଦାରଙ୍କ ଆଗରେ ଚିଠିଟି ପଢ଼ାଗଲା। ସର୍ଦ୍ଦାର କହିଲେ, ଆ ଦେହରେ ତ କିଛି ଭୁଲ ନାହିଁ, ସେ କେବଳ ପାନ ମଗେଇବା ପାଇଁ କହିଛି, ପାନ ଗୁଆ, କ'ଣ ଅସୁବିଧା? ସର୍ଦ୍ଦାର ଏଲାଉ କରିଦେଲେ। ଏହାପରେ ଚିଠିଟି ଯାଇ ପହଞ୍ଚିଲା ଦିୱାନଙ୍କ ଘରେ। କିନ୍ତୁ ଚିଠିଟି ପଢ଼ିବା ପରେ ଦିୱାନଙ୍କ ଘରେ ଲୋକ ବି ସବୁ ଆଶ୍ଚର୍ଯ୍ୟ ହେଇଗଲେ। ପାନ ଗୁଆ ପଠାଯିବ, ପାନ ଗୁଆ କ'ଣ? ଦିୱାନ ତ ପାନ ଖାଆନ୍ତିନି, ଦିୱାନଙ୍କର ତ ଆଖୁ ଚାଷ ନାହିଁ, ଆଖୁ ବାଡ଼ିରେ ପୁଣି ପାଣି ବୁହାଇବେ କ'ଣ? ଇଏ ସବୁ ଜିନିଷ ଶୁଣିକି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ପ୍ରୋବ୍ଲେମ, ଅସୁବିଧା, କାହିଁକି ଏମିତି ଲେଖିଲେ? ପୁଣି ମହାରାଣୀଙ୍କ ପୁତ୍ର ଧରଣୀଧର କିଏ? ଯେହେତୁ ବହୁତ ଦିନରୁ ସର୍ଦ୍ଦାର ଘର, ଦେୱାନ ଘର ଛାଡ଼ିଥିଲେ, ସମସ୍ତେ ଭାବିଥିଲେ ଦେୱାନ ନିଶ୍ଚିନ୍ତ ତାଙ୍କ ଭଲ ମନ୍ଦ ବିଷୟରେ ଲେଖିଥିବେ କିମ୍ବା ସେଠି ଯେଉଁ ପ୍ରଜାମେଳିରେ ସେ ଯୋଗ ଦେଇଥିଲେ ତା ବିଷୟରେ ଲେଖିଥିବେ। କେହି କିନ୍ତୁ ଆଶା କରୁନଥିଲେ ଚିଠିଟି ଏଇଭଳି ଅର୍ଥ ନେଇ ତାଙ୍କ ପାଖରେ ଆସି ପହଞ୍ଚିବ। ତେଣୁ ଚିଠିର ଅର୍ଥ କେହି ବୁଝିପାରିଲେନି। କ'ଣ କରାଯିବ? ସେତେବେଳେ ଓଡ଼ିଶାରେ ଜନନେତା ଥାଆନ୍ତି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ। ସେ ଓଡ଼ିଶାର ପ୍ରଥମ ଓକିଲ ଥିଲେ, ବିଚକ୍ଷଣ ବୁଦ୍ଧିମତ୍ତାର ଅଧିକାରୀ ଥିଲେ। ସେତେବେଳେ ସେ ପାଖ ପ୍ରାୟତଃ ସମସ୍ତ ଓଡ଼ିଆବାସୀଙ୍କର ସେ ସେତେବେଳେ ବୁଦ୍ଧିଦାତା ଥିଲେ। ତେଣୁ ତାଙ୍କ ପାଖକୁ ଚିଠିଟା ଗଲା। ସିଏ ଯେହେତୁ ବହୁତ ବୁଦ୍ଧିମାନ ଥିଲେ, ବହୁତ ଭାବିଚିନ୍ତି ଚିଠିର ଅର୍ଥ ବାହାର କଲେ। ସେ ଯାହା ଅର୍ଥ ବାହାର କଲେ ତାର ସାରାଂଶ ହେଲା, ଦେୱାନ ଉତ୍ତର ପଟୁ ସୈନ୍ୟ ଫୌଜ ପଠେଇବାକୁ ସୂଚନା ଦେଇଛନ୍ତି। ପାନ ଅର୍ଥ ସିପାହୀ ଓ ଗୁଆ ଅର୍ଥ ଗୁଳି। ଉତ୍ତର ପଟୁ ଯଦି ସିପାହୀମାନେ ଶୀଘ୍ର ନ ଯିବେ, ତେବେ ଆଖୁବାଡ଼ି ଅର୍ଥାତ୍ ରାଜନବର ଧ୍ୱଂସ ହେଇଯିବ। ଦିୱାନ ବାସ୍ତବିକ ଚାହୁଁନଥିଲେ ଯେ ରାଜନବର ଧ୍ୱଂସ ହଉ ବା ପ୍ରଜାମେଳି ସର୍ଦ୍ଦାର ସେ ରାଜାର ରାଜାଙ୍କ ଆସନ ମାଡ଼ି ବସୁ। ବୁଝିଲୁ? ଧରଣୀଧର ହେଉଛନ୍ତି ମେଳିଆଙ୍କ ସର୍ଦ୍ଦାର। ସେ ନିଜକୁ ଇଂରେଜ ରାଣୀ ଭିକ୍ଟୋରିଆଙ୍କ ପୁତ୍ର ବୋଲି ପ୍ରଚାର କରୁଥିଲେ। ସେ କହୁଥିଲେ, ମୁଁ ରାଣୀ ଭିକ୍ଟୋରିଆଙ୍କ ପୁଅ। ତେଣୁ ସେ ସେଇଥିପାଇଁ ଲେଖିଥିଲେ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତ୍ୟାନ୍ତ ଆବଶ୍ୟକ। ସିପାହୀମାନେ ବନ୍ଧୁକ ଧରି ଯାଇ ପହଞ୍ଚିଗଲେ। ଚିଠି ଅନୁସାରେ ସେମାନେ ଉତ୍ତର ପଟୁ ସର୍ଦ୍ଦାର ରହୁଥିବା ଅଞ୍ଚଳରେ ଉତ୍ତର ପଟୁ ମାନେ ଆକ୍ରମଣ ଆରମ୍ଭ, ଚାରି ଦିଗରେ ଘେରିଗଲେ, କିନ୍ତୁ ଉତ୍ତର ପଟୁ ଆକ୍ରମଣ ଆରମ୍ଭ କଲେ। ତାପରେ ବନ୍ଦୀ ହେଇ ରହିଥିବା ଦେୱାନ ମୁକ୍ତି ପାଇଲେ। ବୁଝିଲ? ତାମାନେ ଏଥିରୁ ଫକୀର ମୋହନ ସେନାପତିଙ୍କର ବିଚକ୍ଷଣ ବୁଦ୍ଧିମତ୍ତାର ମାନେ ବିଷୟରେ ଜାଣି ହୁଏ। ଏଇ ଚିଠିର ଏହାର ସାରାଂଶ ହେଲା କ'ଣ? ସେ ଦେୱାନ ଜଣକ ବିଚକ୍ଷଣ ବୁଦ୍ଧିମତ୍ତାର ଅଧିକାରୀ ହୋଇଥିବା ଯୋଗୁଁ ନିଜକୁ ବଞ୍ଚେଇ ନେବା ସଙ୍ଗେ ସଙ୍ଗେ ନିଜ ରାଜାଙ୍କୁ ମଧ୍ୟ, ରାଜା ଓ ରାଜ୍ୟକୁ ମଧ୍ୟ ବଞ୍ଚେଇ ଦେଲେ। ଆଉ ଭବିଷ୍ୟତରେ ସେ ଏକଥା ପ୍ରତିପାଦିତ କଲେ ଯେ ପ୍ରଜାମେଳିର ସର୍ଦ୍ଦାର ଶେଷକୁ ତାଙ୍କ ଜୀବନ ଯିବା ସାର ହେଲା, ଏକଥା ସେ ପ୍ରତିପାଦିତ କଲେ। ସେ ଦିୱାନ ଜଣକ କିଏ? ସେ ଦିୱାନ ଜଣ ଜଣକ ଆଉ କେହି ନୁହେଁ, ଓଡ଼ିଆ ଭାଷାର ଜନକ, ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ, ବାଲେଶ୍ୱରର ବରପୁତ୍ର ବ୍ୟାସକବି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଯେ ଖାଲି ବିଚକ୍ଷଣ ବୁଦ୍ଧିମତ୍ତାର ଅଧିକାରୀ ଥିଲେ ତା ନୁହେଁ, ବରଂ ତାଙ୍କ ଲେଖନୀ ମୁନରେ ସ୍ୱାଧୀନତା ଆଗରୁ ଉତ୍କଳୀୟ ମାନଙ୍କୁ ଜାଗୃତ କରି କେମିତି ଦେଶକୁ ଆଜାଦି ଦିଆଯିବ ସେ ବିଷୟରେ ତାଙ୍କର ଦାନ ବହୁତ ଥିଲା। ତା ଛଡ଼ା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ବା ଓଡ଼ିଆ ଭାଷାକୁ ଏକ ଭାରତୀୟ ଭାଷା ଭାବରେ ପ୍ରତିପାଦିତ କରିବାରେ ତାଙ୍କର ଦାନ ପ୍ରବଳ ଥିଲା। ସେତେବେଳେ ବଙ୍ଗାଳ ମାନେ ବେଙ୍ଗଲ ମାନେ ପଶ୍ଚିମବଙ୍ଗ ପଶ୍ଚିମବଙ୍ଗ ଲୋକମାନେ ଖୋଲା କଣ୍ଠରେ କହୁଥିଲେ ଓଡ଼ିଆ ଏକ ଭାଷା ନାହିଁ, ଓଡ଼ିଆ ଭାଷା ଗୋଟେ ଭାଷା ନୁହେଁ। କିନ୍ତୁ ସେଇ ଫକୀରମୋହନ ସେନାପତିଙ୍କ ଦାନ ପାଇଁ ଆଜି ଓଡ଼ିଶା ଓଡ଼ିଆ ଭାଷାର ପରିଚୟ ହାସଲ କରିଛି। ଓକେ, ତେଣୁ ଆଜି ତୁମକୁ ଫକୀରମୋହନ ସେନାପତିଙ୍କ ବିଷୟରେ କହିଲି, ତାଙ୍କର କିଛି ଅଂଶ କହିଲି, ତାଙ୍କ ବିଷୟରେ କହିଲି। ପରବର୍ତ୍ତୀ ଭିଡ଼ିଓରେ ତାଙ୍କ ଲିଖିତ ବା ତାଙ୍କ ଜୀବନର ଅନ୍ୟ କିଛି ଅଂଶ ବିଷୟରେ ମଧ୍ୟ ଆଲୋକପାତ କରିବି। Okay, thanks.